ସେଇ ପାରେ ତୁ ଆଜି କୋଉଠି କଥା ପାଇଲୁ? ଆଜ୍ଞା ମୁଁ ଏଥର ଆସୁଛି ଆଜ୍ଞା। ମୋ ସରିଆ ସକ୍ସେନା କଥାବାର୍ତ୍ତା କରିବାକୁ ତ ଦେଖତେ ଖରାପ ଲାଗୁନି। मैं लुट्टू गया रे साला डैडी जोटी मुड़ा खा सेटी डाला फूला फला भला में केमिति अरे जोटी डैडी माने संस्कार भी मनुष्य बलिया मूल अक्षर विवर्जित सेटी पहुंचो माने भला में केमिति यस भले होए मैं लुट्टू गया रे बहन मैं तो लुट्टू गया बहुत संस्कार नहीं पुलिस को दिया नहीं। डैडी एडी पता कोई हम तो अतर पृष्ठा को देखी देखिन सब पृष्ठा प्रत्येक धाड़ी प्रत्येक अक्षर को कलंकित नुह that's what daddy ଆପଣଙ୍କ ଇତିହାସ କଣ ଗାନ୍ଧୀ ଗୋପବନ୍ଧୁଙ୍କ ଇତିହାସ ଯେ ଆମେ ଗୀତା ଭାଗବତର ନିର୍ଦ୍ଦେଶରେ ଜୀବନ ବଞ୍ଚିବ ବରଂ ତମ କର୍ମ ଫଳ ଆମେ ଭୋଗୁଛୁ ଆମ ପାଖରେ ସବୁ ଏ ଟୋକାଟାକୁ ହାତ ଭିତରେ ପୁରେଇ ଦିଅ ସାମାକୁ ବଞ୍ଚିବନି ତ ଗରିବ ଆଗକୁ ଯୋଉ ଦେଉରେ ଟାଣି ହାତରେ ବାନ୍ଧିଛ ମୁଁ ସାହସ ପାଇଲା ନହେଲେ ଚର୍ଚର କି ଶୁଶୁ କରି ପକେଇଥାନ୍ତି what ସେ ଇନ୍ସପେକ୍ଟର ଏତେ ସାହସ ସେ ମୋ ପୁଅକୁ ତମେ ତମକୁ କିଛି ଶୁଭୁନି ନା ସବୁ ଶୁଣି ନ ଶୁଣିବାର ଅଭିନୟ କରୁଛ ଶୁଣ ଏବେ এই মুহূর্তে ସେ ইন্সপেক্টর সসপেন্ড হওয়া মতে দরকার বাই হুক কর কুক তার সসপেন্ড হওয়া দরকার ଅସମ୍ଭବ। ଘରେ ଗୋଟେ ସ୍ତ୍ରୀ କି ପ୍ରେମ କରୁଥିଲା ସେତେବେଳେ ତମ ବିବେକ ମାମା ଆଙ୍ଗୁଳି କେଞ୍ଚି ଦେଲାନି ବଡ଼ ସ୍ତ୍ରୀ ପାଇଁ ନିଜ ସ୍ତ୍ରୀ ପିଲାକୁ ପଡ଼ିକି ମାରି ଦେଲ ସେତେବେଳେ ତମ ବିବେକ ତମକୁ ପ୍ରଶ୍ନ ପଚାରୁନଥିଲା ସେତେବେଳେ ମୋ ମମି ମୋ ଡାଡି ପାଖରୁ ଛଡ଼େଇ ଆଣିଲ ମୋ ଡାଡି ସୁଇସାଇଡ୍ କଲେ ସେତେବେଳେ ବିବେକ କେଞ୍ଚି ପକେଇଲାନି ଚରିତ୍ରହୀନ मैं खा गया रे बाबा मैं मार खा गया हेलो की माता नहीं है बाबा महुआ रही बिली देखिलु तो 50 में केमिति मते मारिले तू कह मु जति ताकर ऑरिजिनल प्रोडक्ट चाहिए से कोन मते मारी दाते ପ୍ରକାଶ ଆଇଛି ତମେ ରାଜକୁମାରୀ ଏ ମୁଁ ପଚାରୁଛି ମୁଖ ଦେଖି କହୁଥିଲୁ ମ୍ୟାଡାମ ଆପଣଙ୍କର ଏ ପୁଅକୁ ମୁଁ ଆଇଏଏସ୍ କରେଇବି ଦେଖି ସାରିବା ପରେ ମୁଁ ମୋ ପୁଅ କଥା ଭୁଲି ऐसा कौन जाए बाबा କଲା କୁଆଡ଼େ କଲା ଚର୍ଚ୍ଚେ ପ୍ରେମ ତୋ ଝିଅଟାକୁ ତୋରି ସାମ୍ନାରେ ମାରିଦେବି देखो तुम तो हाथ जोड़ती तो सब लेकिन भाभी आदम हाथों ନିଜର ପର इंस्पेक्टर को सस्पेंड करेगी 24 घंटा कहुची आयुष नहीं जीवन चाहूची बंचिबा पाई बयस कहू
ପାଇଁ ମୂଲ୍ୟବାନ। ମତେ କହିଲେ ଦି କୁହନ୍ତୁ ମରିଗଲ କୋଉଟା ସିଂହ ନା ଗଧ? ଖାଇଲ ପାଖ ତାକୁ ପାଖରୁ ନୁହଁ କି ଦୂରରୁ ନୁହଁ, ତାକୁ ତା ପଞ୍ଜରୀ ଭିତରେ ପଶି ମାରିବାକୁ ପଡ଼ିବ। ଗୁଳି ବାଜିଲେ ବାଘ ମରିବ, ନହେଲେ ତମେ। ନାଇଁ ଏ ଆଦିତ ଚାରିପଟେ ଗୋଟେ ଏମିତି ବାଉଣ୍ଡ୍ରି ତିଆରି କରିଛି, ସେ ବାଉଣ୍ଡ୍ରି ଭିତରୁ ଶତ୍ରୁ ତ ନେଇ କରିଛି। 1.5 କୋଟି ଟଙ୍କାର ଚେକ୍, ବାକି 1.5 କୋଟି ମୁଁ ବିଧବା ହେଲା ପରେ। ଏତିକି ହବ ନା 50ଟା ବଢେଇବ? ଦରକାର ନାହିଁ ଆଜ୍ଞା, କାହିଁକି ଆଦି ମୁହଁ ଖୋଲି କମିଟମେଣ୍ଟ କରେନି। ଥରେ ଆଡଭାନ୍ସ ଧରିବା ମାନେ କାମ ହବାଟା ଫାଇଦା। କାହିଁକି ଢୁସ୍କି ଡାଇରେକ୍ଟଟା କହିଦେଲୁ ମୁଁ ଅଛି। ବା ମାମା ବା ସବ ବନ୍ୟାରେ ମୁଁ ଦିଠି ବିଛଣା ବାଣ୍ଟିନି। ତୁ କହୁଛୁ ମୁଁ ନଥିଆ ମୁଁ ଏବେ ଦେବିନି। ମୋ ପୁଅ ପୂରଣ କରିବ ତା ବାପାଙ୍କର ଅଧୁରା ସ୍ୱପ୍ନ। ସେମିତି ହବନି, ପୁରା ମାଟି କ ମୋ ପୁଅ ଏମଏଲଏ ହବ। ମୋ ପୁଅ ପୂରଣ କରିବ ତା ବାପାଙ୍କର ଅଧୁରା ସ୍ୱପ୍ନ। ମୋ ପୁଅ ସେବା କରିବ ଲକ୍ଷ ଲକ୍ଷ ଜନତା ମାନଙ୍କର। ନେତାରୁ ସେବକ କରି ସେବା କରିବ ଏ ବିଜେପି ନିର୍ବାଚନ ମଣ୍ଡଳୀର 4 ଲକ୍ଷ ଜନତାଙ୍କୁ। ତା ଭିତରେ କହ ମୋ ପୁଅ ଏମଏଲଏ ହବ, ମନ୍ତ୍ରୀ ହବ। କି ମନ୍ତ୍ରୀ? ଅବକାରୀ ମନ୍ତ୍ରୀ। ପଞ୍ଚାୟତ ଉଡ଼ିବ ଭିତରେ ଆଉ ତେଣୁ ବିଜେପି ନିର୍ବାଚନ ମଣ୍ଡଳୀର ସମସ୍ତ ଜନତା ମାନଙ୍କ ମୋର ଅନୁରୋଧ, ଆପଣମାନେ ପୁରୁଣା